ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମବିକେ ଓଡ଼ିଆ ଟକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରଦାନ କରିବା 2026 ମସିହା ଜୁଲାଇ ମାସରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟଫଳ। ତ ଜୁଲାଇ 2026 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପରିଶ୍ରମ, ନୂତନ ସୁଯୋଗ ଓ ଧୈର୍ଯ୍ୟର ମାସ ହୋଇପାରେ। ନିଜର ଯୋଜନାକୁ ସଠିକ ଭାବେ କାର୍ଯ୍ୟକାରୀ କଲେ ଅନେକ କ୍ଷେତ୍ରରେ ଭଲ ଫଳ ମିଳିପାରେ। ଅନାବଶ୍ୟକ ବିବାଦ ଓ ଦ୍ୱନ୍ଦ୍ୱରୁ ମଧ୍ୟ ଦୂରରେ ରହିବା ଭଲ। ଯଦି ଚାକିରି ଓ କ୍ୟାରିୟର କ୍ଷେତ୍ରକୁ ଆମେ ବିଚାରକୁ ନେବା, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହୋଇପାରେ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ଯଦି ବ୍ୟବସାୟ ଦୃଷ୍ଟିକି ନବା, ବ୍ୟବସାୟୀ ମାନଙ୍କ ପାଇଁ ଏଇ ଜୁଲାଇ ମାସଟି ଲାଭଦାୟକ ହୋଇପାରେ। ନୂଆ ଗ୍ରାହକ, ନୂଆ ପ୍ରକଳ୍ପ ଓ ଆୟ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ତଥାପି ବଡ଼ ନିବେଶ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ତଦନ୍ତ କରନ୍ତୁ ଏବଂ ବିଚାର କରନ୍ତୁ। ଆୟ ଭଲ ରହିପାରେ ଏବଂ ପୁରୁଣା ଅଟକିଥିବା ଟଙ୍କା ଫେରି ପାଇବାର ମଧ୍ୟ ଏ ମାସରେ ସମ୍ଭାବନା ରହିଛି। ଘର, ଯାନବାହନ କିମ୍ବା ପରିବାର ପାଇଁ କିଛି ଅଧିକ ଖର୍ଚ୍ଚ ହୋଇପାରେ ଏବଂ ସଞ୍ଚୟ ଉପରେ ମଧ୍ୟ ଧ୍ୟାନ ଦେବା ନିଶ୍ଚିନ୍ତ ଭାବରେ ଜରୁରୀ। ଯଦି ଆମେ ପ୍ରେମ ଏବଂ ବୈବାହିକ ଜୀବନକୁ ଦୃଷ୍ଟିରେ ନେବା, ତେବେ ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ବୁଝାମଣା ବଢିପାରେ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କର ସମ୍ଭାବନା ରହିଛି। ବିବାହିତ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହଯୋଗ ମିଳିବ। ପରିବାରରେ ଶାନ୍ତି ଓ ଖୁସିର ପରିବେଶ ରହିପାରେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଧାର୍ମିକ ଅନୁଷ୍ଠାନ ମଧ୍ୟ ଏ ମାସରେ ହୋଇପାରେ। ଛାତ୍ରଛାତ୍ରୀ ମାନଙ୍କର ଯଦି ଶିକ୍ଷା କ୍ଷେତ୍ରକୁ ଆମେ ବିଚାର କରିବା, ତେବେ ଛାତ୍ରଛାତ୍ରୀ ମାନେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବା ପାଇଁ ନିୟମିତ ପରିଶ୍ରମ ଜାରି ରଖନ୍ତୁ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାରକୁ ନବା, ତେବେ ସ୍ୱାସ୍ଥ୍ୟ ସାଧାରଣତଃ ଏ ମାସରେ ଆପଣଙ୍କର ଭଲ ରହିପାରେ, କିନ୍ତୁ ଅଧିକ କାମ ଯୋଗୁଁ ମାନସିକ ଚାପ, ନିଦ୍ରା ସମସ୍ୟା କିମ୍ବା ପେଟ ସମ୍ବନ୍ଧୀୟ ଅସୁବିଧା ଦେଖାଯାଇପାରେ। ତେଣୁ ସନ୍ତୁଳିତ ଖାଦ୍ୟ ଓ ଯୋଗ ଧ୍ୟାନ ଉପରେ ଆପଣ ଯଦି ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଉପକାର ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଆକାଶୀ, ଶୁଭ ଦିନ ଶନିବାର ଏବଂ ବୁଧବାର, ଶୁଭ ସଂଖ୍ୟା 8 ଓ 11। ଏବଂ କିଛି ପ୍ରତିକାର ବା ଉପାୟ ମଧ୍ୟ ଆମ୍ଭେ ଆପଣଙ୍କୁ ପ୍ରଦାନ କରୁଛୁ। ତ ଶନିବାର ଦିନ ଶନିଦେବଙ୍କ ପୂଜା କରନ୍ତୁ। ପିପଳି ଗଛ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କଳା ବସ୍ତ୍ର କିମ୍ବା ହରଡ଼ ଡାଲି ଦାନ କରନ୍ତୁ। ତ ମୋଟାମୋଟି ଭାବରେ ଯଦି ଆମେ ବିଚାରକୁ ନବା, ତ ଜୁଲାଇ 2026 କୁମ୍ଭ ରାଶି ପାଇଁ ଉନ୍ନତି ଓ ସୁଯୋଗର ମାସ ହୋଇପାରେ। ଚାକିରି, ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ ଭଲ ଅଗ୍ରଗତିର ସମ୍ଭାବନା ରହିଛି। ଧୈର୍ଯ୍ୟ, ସକାରାତ୍ମକ ଚିନ୍ତା ଓ ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇପାରେ। ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏଭଳି ନୂଆ ନୂଆ ରାଶିଫଳ ଭିଡିଓ ପାଇଁ ଏମବିକେ ଓଡ଼ିଆ ଟକ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।